ସ୍ୱାମୀ ସାଜିଲା ପିଶାଚ, ଭୁଲିଗଲା ସମ୍ପର୍କ, ଭୁଲିଗଲା ସାତ ଜନ୍ମ ପାଇଁ ନେଇଥିବା ସମସ୍ତ ପ୍ରତିଶ୍ରୁତି ବି। ଢେଙ୍କାନାଳ ପର୍ଯ୍ୟଙ୍ଗ ଥାନା ରାମଚନ୍ଦ୍ରପୁର ଗାଁରେ ଘଟିଛି ଏଭଳି କିଛି ଘଟଣା ଯାହା ଲୋମହର୍ଷଣକାରୀ ତ ନିଶ୍ଚୟ, ଯାହା ଭାବିବା ବେଳେ ଆପଣଙ୍କର ଛାତି ବି ଥରିଯିବ। ସ୍ତ୍ରୀକୁ ପାଣିରେ ବୁଡ଼ାଇ ସ୍ୱାମୀ ମାରିଦେଇଥିବାର ଅଭିଯୋଗ ହୋଇଛି। ପକ୍ଷାଘାତରେ ପୀଡ଼ିତ ସ୍ତ୍ରୀ ଲକ୍ଷ୍ମୀକୁ ତାଙ୍କ ସ୍ୱାମୀ ପୋଖରୀକୁ ଗାଧୋଇବାକୁ ନେଇଥିଲେ, ଆଉ ଏ ସମୟରେ ପୁଅକୁ ସେ 100 ଟଙ୍କା ଦେଇଥିଲେ, କହିଥିଲେ ଦୋକାନକୁ ଯା। ସ୍ତ୍ରୀକୁ ସେତିକି ବେଳେ ସେ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ପୋଖରୀରୁ ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତ ସ୍ୱାମୀ ଘଟଣା ପରେ ଫେରାର ହୋଇଯାଇଛି। କହିଲେ ଯେ ସେ ମାରିଦେଇ ପକେଇଦେଇ ଯେତେ, ଆଉ ତମର ମନ କ'ଣ କହୁଛି? ଦେଖୁଛି ଭାସୁଥିଲା, ଆଉ ସିଏ ତ ପାରାଲିସିରେ ଚାଲି ପାରିବେନି ନା। କ'ଣ ସନ୍ଦେହ, କ'ଣ ସନ୍ଦେହ ହେଉଛି ଲୋକମାନଙ୍କର? ସନ୍ଦେହ କ'ଣ? କିଏ କିଏ ପକେଇ ଦେଇଛି? ତାଙ୍କ ସ୍ୱାମୀ, ମୋ ନଣନ୍ଦର ସ୍ୱାମୀ। ଆଉ ତାକୁ ନେଇକି ସେ ତାର ପୁଅ ପଳେଇ ଯାଇଛି, ପଳେଇ ଗଲା ପରେ ଆକୁ ନେଇକି ପାଖ ଗଡ଼ିଆରେ ପୋଖରୀରେ ଫୋପାଡ଼ି ଦେଇଛି ହେଲା କି। ଆଉ ତା ସାନ ପୁଅ ଆସି ଦେଖିଲା ବାପା ବୋଉ କାଇଁ କହିଲା, ବୋଉ କହିଲା ତୁ ଏଇଠି ଖୋଉଛୁ, ସେ ଯାଇକି ସାଙ୍ଗେ ସାଙ୍ଗେ ତାର କକା ହବ କିଏ, ତାର କକାର ନା ତା ବଡ଼ ବାପାର ପୁଅ, ତା ଭାଇକି ପଚାରିଲା, କହିଲା ବୋଉ ଥିଲା ଏଠି କୁଆଡେ ଗଲା, କହିଲା ଦେଖ ଖୋଜିବୁ ଯା, ଖୋଜିବୁଛୁ ସବୁ ଗାଁ ଲୋକ ଖୋଜିବୁଛୁ, ଦେଖିଲା ବେଳକୁ ଗୋଡ଼ିଆର ଡେଡ଼ବୋର୍ଡ଼ଟା ବାସୁଛି ଆଉ। ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ଯେହେତୁ ସ୍ୱାମୀ ନିଖୋଜ ହୋଇଯାଇଛନ୍ତି, ସେଇଥିପାଇଁ ଏ ଶଙ୍କା ନା ସ୍ପଷ୍ଟ ଭାବରେ ଆମେ କହିପାରିବା ଯେ ସ୍ୱାମୀ ହିଁ ଏଇ ହତ୍ୟାକାଣ୍ଡ ଭିଆଇଛନ୍ତି, ଏବଂ କ'ଣ କାରଣ ହେଇଥାଇ ପାରେ? ଯେହେତୁ ସେ ପକ୍ଷାଘାତ ରୋଗୀ ରହିଥିଲେ ପତ୍ନୀ, ସେଇଟା ହିଁ କାରଣ ନା ଅନ୍ୟ କିଛି କାରଣ ରହିଛି? ଦେଖନ୍ତୁ ସୁନନ୍ଦନ, ଆମେ ଏଠି ନିଶ୍ଚିତ ଭାବେ କହିବା ଯେ ଅଭିଯୁକ୍ତ ଯୋଉ ସ୍ୱାମୀ ଅଛନ୍ତି, ସେ ଫେରାର ହେଇଯାଇଥିଲେ ମଧ୍ୟ ସେ ଏପରି କାଣ୍ଡ ଘଟେଇଥିବାର ଆମେ ନିଶ୍ଚିତ ଭାବେ କହିପାରିବା, କାରଣ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସେ ତାଙ୍କ ପୁଅକୁ ଯୋଉ କହୁଥିଲେ ଯେ ତୋ ବୋଉକୁ ମାରିଦବା, ତାକୁ 4 ଲକ୍ଷ ଟଙ୍କା ମିଳିଲେ ଆମେ ତାକୁ ଗୋଟେ ଘର କରିବା, ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଏଇ କାଣ୍ଡ ସେଇ ତାଙ୍କ ମୃତକଙ୍କର ସ୍ୱାମୀ ନିଶ୍ଚିତ ଭାବେ ଭିଆଇଛନ୍ତି। ଏଭଳି ଏକ ଘଟଣା ଘଟିଛି ଯିଏକି ପରିଜଙ୍ଗ ଥାନା କଲଦା ପଞ୍ଚାୟତର ରାମଚନ୍ଦ୍ରପୁର ଗାଁରେ ନୃସଂସ ସ୍ୱାମୀ ନିଜ ପକ୍ଷାଘାତ ସ୍ତ୍ରୀକୁ ମେଡିକାଲରୁ କାଲି ସେ ଫେରିଥିଲେ ଏବଂ ରଚିଥିଲେ ଏକ ମାନେ ରଚିଥିଲେ ଯେ ଯେମିତି 4 ଲକ୍ଷ ଟଙ୍କା କୋଉଥିପାଇଁ? ଜୀବନ ବୀମା ଦେଖନ୍ତୁ ନାହିଁ, ସରକାରଙ୍କ ତରଫରୁ ଅଛି, ପାଣିରେ ବୁଡ଼ିଗଲେ କିମ୍ବା କୌଣସି ଜଙ୍ଗଲ ଜନ୍ତୁ ଆକ୍ରମଣରେ ମୃତାହତ ହେଲେ 4 ଲକ୍ଷ ଟଙ୍କାର କମ୍ପେନ୍ସେସନ ମିଳିବାର ଥିଲା, ତେଣୁ ସେ ଏହାକୁ ଆଖି ଆଗରେ ରଖି ସେ ତାଙ୍କୁ ପୋଖରୀରେ ବୁଡ଼େଇ ମାରିଦେବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଖରୀରେ ବୁଡ଼େଇ ମାରିଦେଇଛନ୍ତି। ସୁନନ୍ଦ, ଆଜି କେତେବେଳର ଘଟଣା, ଏ ଘଟଣା କେମିତି ସାମ୍ନାକୁ ଆସିଲା ଏବଂ ଘଟିଲା କେତେବେଳେ? ଦେଖନ୍ତୁ ଏହା ହଉଛି ଦ୍ୱିପହର ଘଟଣା, 12 ସମୟରେ ଯେତେବେଳେ ନିଛାଟିଆ ମାନେ ରୋଦ ପ୍ରଚଣ୍ଡ ରୋଦ ତାପରେ ଯେତେବେଳେ ଲୋକମାନେ ଚାହି ଚାହି ଡାକୁଛନ୍ତି ଏବଂ ଘର ଭିତରେ ବନ୍ଦ ହେଇ ରହିଛନ୍ତି, ସ୍ୱାମୀ ତାର ଏଭଳି କାଣ୍ଡ ଭିଆଇଛି ଏବଂ ତାଙ୍କୁ ନେଇକି ଯାଇଛି ଗାଧେଇବା ବାହାନାରେ ଯାଇଛି ନିଛାଟିଆ ଜାଗାରେ ଗାଁ ପାଖ ଘର ପାଖରେ ଏକ ପୋଖରୀ ମଧ୍ୟରେ ତାକୁ ବୁଡ଼େଇକି ମାରିଦେଇଛି ଏବଂ ତା ପୂର୍ବରୁ ସେ ପୁଅକୁ ପଠେଇ ଦେଇଛି, କାରଣ ପୁଅ ଥିଲେ ତା କଣ୍ଟା ଚାଲିଥାନ୍ତା ତା ରାସ୍ତାରେ, ତେଣୁ ପୁଅକୁ ସେ ଜବରଦସ୍ତି ପଠେଇ ଦେଇଛି 100 ଟଙ୍କା ଦେଇକି, ତୁ ଯା ଦୋକାନରୁ କ'ଣ ସଉଦା କିଣିକି ଖାଇବୁ, ବିସ୍କୁଟ ଫିସ୍କୁଟ ଖାଇବୁ, ଏବଂ ତାର ସୁଯୋଗ ନେଇକିରି ସେ ତାକୁ ସ୍ତ୍ରୀ ଲକ୍ଷ୍ମୀକୁ ସେ ପୋଖରୀରେ ବୁଡ଼େଇକି ମାରିଦେବା ପରେ ଏବଂ ସାଙ୍ଗେ ସାଙ୍ଗେ ସେ ଜାଗା ଛାଡ଼ି ଯେତେବେଳେ ପ୍ରଘଟ ହେଇ କଥାଟା ପ୍ରଘଟ ହେଇଗଲା ଏବଂ ତାଙ୍କ ଆଡ଼କୁ ଅଙ୍ଗୁଳି ଆସିଲା, ସେ ଜାଗା ଛାଡ଼ି ଏବଂ ଫେରାର ହେଇଯାଇଛନ୍ତି। ଶୁଣନ୍ତୁ, ଲକ୍ଷ୍ମୀଙ୍କର ପରିବାର କହିଲେ କିଏ କିଏ? ଲକ୍ଷ୍ମୀ, ତାଙ୍କର ସ୍ୱାମୀ ଯାହାଙ୍କ ନାଁରେ ଏଇ ଅଭିଯୋଗ ଆସିଛି, ସଙ୍ଗୀନ ଅଭିଯୋଗ, ଏବଂ ପୁଅ, ଏଇମାନେ ନା ଆଉ କିଏ କିଏ ଅଛନ୍ତି? ହଁ, ଲକ୍ଷ୍ମୀଙ୍କ ପରିବାର କହିଲେ ତାଙ୍କର ସ୍ୱାମୀ ଏବଂ 2 ପୁଅ, ଯିଏକି ବଡ଼ ପୁଅ ଯିଏକି ବାହାରେ ଏକ ଗ୍ୟାରେଜରେ ରହି କାମ କରୁଛନ୍ତି ଏବଂ ସାନ ପୁଅ ଯିଏକି ନାବାଳକ ଛୋଟ ଛୁଆ, ସିଏ ତାଙ୍କ ଘରେ ଥିଲେ, ବା ଏଇ 4 ଜଣଙ୍କୁ ନେଇ ତାଙ୍କ ସଂସାର ଥିଲା। ଶୁଣନ୍ତୁ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ଆଉ ସୂଚନା ପାଇଁ। ବିଦ୍ୟାଧର ବରାଳ ଆମର ପ୍ରତିନିଧି, ପର୍ଯ୍ୟଙ୍ଗ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଏବଂ ତମାମ ଅପଡେଟ୍ ଦେଉଥିଲେ।